ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହାପି ରଥଯାତ୍ରା ଉପଲକ୍ଷ ଶୁଭକାମନା, ଶୁଭେଚ୍ଛା। ରଥଯାତ୍ରାର ଆପଣଙ୍କୁ ଅଭିନନ୍ଦନ। ଦେଖନ୍ତୁ, ବାପା ରୁଟୁକା ଆଣିଛନ୍ତି ଆଜି। ଇଏ ଗୋଟେ ଛତୁ, ବହୁତ ଟେଷ୍ଟି। ଏଇଟା ହେଉଛି, ମୁଁ ଆଜି ରଥଯାତ୍ରାରେ ଆଇଁଷ ଖିଆ ହେବନି, ସେଥିପାଇଁ ଏଇଟା ଏଇ ରେସିପିଟା ମୁଁ ଆଜି କରିବି। ଆଉ ଏଇଟା ଭଲ ଲାଗିବ ସମସ୍ତଙ୍କୁ ଖାଇବାକୁ। ଏଇଟା ମୁଁ ଆଜି ରୋଷେଇ କରିବି ଆଉ ସମସ୍ତଙ୍କୁ ଖାଇବା ପାଇଁ ବି ଦେବି, ପଚାରିବି ବି କେମିତି ହେଇଛି। ଏବାତି ୟାକୁ ପରିଶ୍ରମ ବହୁତ କରିବାକୁ ପଡ଼େ, କାହିଁକିନା ୟାକୁ ବାଲି ଜାଗାରେ ହୁଏ ତ। ୟାକୁ 5-6 ଥର ଦେଖନ୍ତୁ। ପାଟିକି ଖାଇବାକୁ ବହୁତ ମାନେ ସୁଆଦ, ବାକି ବହୁତ କଷ୍ଟ। ଆକୁ ପରିଶ୍ରମଟା ବହୁତ ହାର୍ଡ଼। ଆଉ ଦେଖନ୍ତୁ, ମୁଁ କେତେ ଧୋଉଛି କଷ୍ଟ ଇଏ କରିକି। ଆଉ ଦେଖନ୍ତୁ ମୋର ଫୁଲ୍ ଆଜିର ମୋ ବ୍ଲଗ୍ଟା ଆରମ୍ଭରୁ ଶେଷ ଯାଏଁ। ଭଲ ଲାଗିଛି ଯଦି ଭଲ କମେଣ୍ଟଟେ କରିବେ କେମିତି ହେଇଛି। ବୋଉ କହିଲେ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଅ, ତାପରେ ହେଉଛି ଶୀଘ୍ର ଖାଇଦେଇକି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ୍ ଅଛି। ମାନେ କ'ଣ କହିଲେ, ଆଜି ରଥଯାତ୍ରା ତ ଆଇଁଷ ଫାଇଁଷ ଖିଆ ହେବନି, ଆଉ ରୋଷେଇ ଶୀଘ୍ର ସାରିଦେଇକି ଆଉ ଛଣାଛୁଣି ଟିକେ କରିବ। ଆଉ ଆଜି ଟିକେ କାକରା ଫାକରା ହେବ, ଛୁଆ ଗୁଡ଼ା ଖାଇବେ। ଆଉ କ'ଣ କରିବା? ସେଇଥିପାଇଁ ମୁଁ କହିଲି ଯାଉଛି ରାନ୍ଧିଦିଏ ଶୀଘ୍ର। ଏତେ ବହୁତ ଲୋକ ନା, ସେଇଥିପାଇଁ ଶୀଘ୍ର ରୋଷେଇ ସାରିଦେଲେ ଖିଆପିଆ ସରିଲେ ପୁଣି ରାତି ପାଇଁ ପ୍ରିପେୟାର କରିବାକୁ ପଡ଼ିବ। ସେଥିଲାଗି ତରତର ହେଉଛି। ସେଇ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛରୁ ଆମ୍ବ ପଡ଼ା ହେଇକି ଆଇଛି। ଇଏ ପଚା ହେବ ଆଉ ତାକୁ ତାପରେ ଖିଆ ହେବ। କଞ୍ଚା ଆମ୍ବ ମାନେ 5-6 ଥର ପାଡ଼ି ସାରିଲୁଣି, ଏଇଟା ଲାଷ୍ଟ। ଆଉ ତାପରେ ମୁଁ ରୋଷେଇ କରିବାକୁ ପଳେଇ ଆଇଲି। ମୁଁ କହିଲି ଡେରି ହେଲାଣି, ଶୀଘ୍ର ରୋଷେଇ କରେ। ତାପରେ ଭାତ ଗାଳି ଦେଉଛି, ତାପରେ ଦୁଇପଟେ କଢ଼େଇ ବସେଇଛି। ଆମ କଢ଼େଇ ଗୁଡ଼ା ଦେଖିକି ସାଙ୍ଗମାନେ ଜମା ବି ମାଇଣ୍ଡ କରିବେନି, କାହିଁକିନା ଆମର ଦିନ ସାରା ରୋଷେଇ ଚାଲେ। ଆମର ବଡ଼ ଫ୍ୟାମିଲି, ସବୁବେଳେ ରୋଷେଇ। କେହି ବି ମାଇଣ୍ଡ କରିବେନି କି ୟାଙ୍କ କଢ଼େଇ ଗୁଡ଼ା କାହିଁକି ଏତେ କଡ଼ା ହେଇଛି, କାହିଁକିନା ଆମର ସବୁବେଳେ ରୋଷେଇ, ବହୁତ ଲୋକ। 24 ଘଣ୍ଟା କହିବାକୁ ଗଲେ ରୋଷେଇ ଚାଲିଥିବ, ଗ୍ୟାସ୍ ଲାଗିଥିବ। ଆଉ କେତେ ହେଲେ ସଫା କରିବୁ କଢ଼େଇ ଗୁଡ଼ା। ଆଉ ସାଙ୍ଗମାନେ, ପ୍ଲିଜ୍ କେହି ବି ମାଇଣ୍ଡ କରିବେନି, ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଦେଉଛି। ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ, ତାପରେ ତା ସାରିଦେଲା ପରେ ମୁଁ ରାତିର ଆପଣମାନଙ୍କୁ ନିହାତି ଦେଖେଇବି। ମୋ ଭିଡ଼ିଓଟା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ ତାପରେ ଖାଇଦେଇକି ଛାତ ଉପରକୁ ଟିକେ ପଳେଇ ଆଇଲି ସାଙ୍ଗମାନେ, କାହିଁକିନା ଟିକେ ସନ୍ଧ୍ୟାବେଳେ ଛାତ ଉପରେ ଟିକେ ପବନ ନ ଖାଇଲେ ଜମା ଭଲ ଲାଗେନି। ଆଉ ଦେଖନ୍ତୁ ମୋର ଝିଅ, ଆଉ ଗୁଣମନ୍ତୀ ଝିଅ, କେଉଁ ସେ କଣରେ କ'ଣ କରୁଛି, ମାଟି ଖେଳୁଛି, ମାଟିରେ ଖେଳୁଛି। ଆଉ ମୁଁ ଡାକିଲେ ବି ଶୁଣୁନି। ସନ୍ଧ୍ୟାବେଳେ ଟିକେ ପବନ ଖାଇ ଛାତ ଉପରକୁ ପଳେଇ ଆଇଲେ ଟିକେ ଭଲ ଲାଗେ। ଟିକେ ବସିବି, ଟିକେ ପବନ ଖାଇବି, ତାପରେ ଯିବି। ହେଉଛି ଦେଖନ୍ତୁ, ଆରମ୍ଭ କରିଦେଲିଣି ରାତିର। ଆଉ କ'ଣ କରିବା, ନ କଲେ ପୁଣି ଟାଇମ୍ ହେବନି, ଛୁଆ ଗୁଡ଼ା ଶୋଇପଡ଼ିବେ ନା। ମୋ ଝିଅ ତ ଆଗେ ଶୋଇପଡ଼ିବ, ଯିଏ ଶୋଉ କି ନ ଶୋଉ, ତାରି ପାଇଁ ମୁଁ ଆଗେ ରୋଷେଇ ଶୀଘ୍ର ଆରମ୍ଭ କରିଦିଏ। ଏଠି ଦୁଇ ଯା ବସିଗନୁ, ଖଳି ଜନ୍ତି ପକେଇ ମୁଁ କାକରା କରି, ମୁଁ ସୁଜି କାକରା। ଆଉ କିଏ କିଏ ଆପଣମାନେ ସୁଜି କାକରା ଭଲ ପାଆନ୍ତି ଖାଇବା ପାଇଁ, ଆଉ ନିହାତି କମେଣ୍ଟ କରିକି କହିବେ, ଆଉ ମୁଁ ଦେବି। ଆମେ ଦୁଇ ଯା ଲାଗି ପଡ଼ିଛୁ। ଆଉ ମୁଁ କହିଲି ଶୀଘ୍ର କରିଦେବା, ଶୀଘ୍ର ନ କଲେ ମୋ ଝିଅ ଶୋଇପଡ଼ିବ ଉପାସେ, ମନଟା କ'ଣ ହେଇଯିବ। ସେଇଥିପାଇଁ ଖଡ଼ି ଜନ୍ତି ଦେଉଛୁ। ସେ ମୋ ପାଖରେ ବସିକି କେମିତି ମାନେ ବହୁତ କଥା କହିଛି, ଏମିତି କାହିଁ କରିଛ, ସେମିତି କାହିଁ କରିଛ। ପାଖରେ ବସିକି ବହୁତ ବାଚକ ଚୁବଉଛି। ଆଉ ଯାଉଛି ବୋଉକୁ ଡାକିବୁ, ଖଳି ଜନ୍ତେ ସରିଲାଣି। ବୋଉକୁ ଡାକିଲେ ପୁଣି ବୋଉର ମୋର ଗଢ଼ିବୁ। ଆଉ ବଡ଼ ଯା ସିଏ ବସିଛନ୍ତି, ସେ ତାଙ୍କର ଛାଣିବେ, ଆମେ ଗଢ଼ିକି ମଣ୍ଡା କରିକି ଦେଲେ ସିଏ ଛାଣିବେ। ଆଉ। ଡାକୁଛି, ଚାଲ ବୋଉ ଆସ। ବୋଉ ତ ଟିକେ ଗଳ ବସି ଯାଇଛନ୍ତି ଆଗତରା। ଶାଶୁ ବୋଉ ଆମେ ଏଇନା ଲାଗି ପଡ଼ିବୁ, ସିଏ ତାର ବଡ଼ ସିଆଡ଼େ ଥାଇକି ଛାଣିବ। ଦେଖନ୍ତୁ, ଏଠି ମୋ ସାଙ୍ଗ ଜଣେ ଆସିଛି ମୋତେ, ସେ ମଝିରେ ମଝିରେ ପଳେଇ ଆସେ। ଆଉ ଆସିଲା, ମୁଁ କହିଲି ଆସେ ଟିକେ ବସ, ଆଉ ଟିକେ କଥା ହେଲା, କଥା ହେଇକି ସେ ଗଲା। ଆଉ ଆମର ତ ଏତେ କାମ ଯେ ଦିନ ସାରା କାମ ଲାଗି ରହିବ, କେଉଁଠି ଟିକେ ଯାଇପାରୁନା। ସିଏ ଆସେ, ମଝିରେ ମଝିରେ ଆସେ। ଆଉ ରାଣୀ ଦେଖନ୍ତୁ, ସେ କେମିତି ବସିକି ଛାଣୁଛି, ଆମେ ଗଢ଼ିକି ଦେଉଛୁ। ଆଉ ସାଙ୍ଗମାନେ, ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ହେଇଛି କମେଣ୍ଟ କରିବେ, ଯଦି ବି ଭୁଲ ହେଇଛି କମେଣ୍ଟ ନିଶ୍ଚୟ କରିବେ, କାହିଁକିନା ସେଇଟା କହିଲେ ମୁଁ ଜାଣିପାରିବି। ସେଥିପାଇଁ ଆପଣମାନଙ୍କୁ କହୁଛି। ଆଉ ସାଙ୍ଗମାନେ, ମୋର ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, please like, comment, subscribe, share କରିବା ପାଇଁ ଜମା ବି ଭୁଲିବେନି। ଆଉ ମୁଁ ତ କାକରା ଗଢ଼ି ସାରିଲିଣି, ତାକୁ ସବୁ ଦେଇ ଦେଇଛି, ସେ ତାର ବସିକି ଛାଣୁଛି। ଆଉ 2 3ଟା ଅଛି, ଶାଶୁ ମାଆଙ୍କୁ କହିଲି ତମେ କରିକି ଦିଅ, ମୁଁ ବସି ବସି ମୋର ଗୋଡ଼ ବିନ୍ଧିଲାଣି। ଦେଖନ୍ତୁ, ରହୁଛି, ବାଏ ବାଏ।